କେଇଟା ବାର ବୁଲି ବେଧେଇ ଅଛନ୍ତି, ଭଲ ପାଇବା ନାଁରେ ଲାଇଫ୍କୁ ଆସୁଛନ୍ତି, ଆଉ ଟାଇମ୍ ପାସ୍ କରିକି ଟୋକା ଓ ଗାଣ୍ଡି ମାରି ଖାଇ ପଳେଇ ଯିବାକୁ ବସିଛନ୍ତି। ଆଉ ବେଧେଇଲ, ଶୁଣ ତତେ କହୁଛି, ତୁ ମୋତେ ଭାବିଥିଲୁ କ'ଣ ବୋକା ଚୋଦା ନା ମାଗିଆ ବାଲିଆପାଳ ତନ୍ତି ଗାଣ୍ଡି ମାରିକି ପଳେଇବୁ। ତୋ ପେଟରେ ଯାହାକୁ ଧରିକି ବୁଲୁଛୁ ତାକୁ ଦୁନିଆ ଆଗକୁ ଆଣିବୁ କି ନଷ୍ଟ କରିବୁ ବସିକି ଡିସାଇଡ୍ କରୁଥା। ଠିକ୍ ଅଛି, ଚାଲ।